ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୂର୍ୟା ଆପଣଙ୍କ ପାଇଁ ଆଜି ଦୁଇଟି ହେଲ୍ଥ ଛୋଟ ଛୋଟ ହେଲ୍ଥ ଟିପ୍ସ ନେଇକି ଆସିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଭିଡ଼ିଓଟି ପୁରା ଦେଖିବା। ହେଲ୍ଥ ଟିପ୍ସ କ'ଣ କ'ଣ, ମୁଁ ଏଇ ବିଷୟରେ ଆପଣଙ୍କୁ କହୁଛି। ଆସନ୍ତୁ, ଗଜାମୁଗ ଖାଇଲେ ଆମ ଶରୀରକୁ କ'ଣ ଫାଇଦା ମିଳିଥାଏ? ଆଉ ଗୋଟେ ହେଲ୍ଥ ଟିପ୍ସ ହେଲା, ରସୁଣ ଖାଇଲେ ଆମ ଶରୀରକୁ କ'ଣ ଲାଭ ମିଳିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ପୁରା ଭିଡ଼ିଓ ଭିତରକୁ ଯିବା, ଦେଖିବା। ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ସକାଳୁ ଖାଲି ପେଟରେ ସ୍ୱାସ୍ଥ୍ୟ ପାଇଁ ଅନେକ ଜିନିଷ ବ୍ରେକଫାଷ୍ଟରେ ସାମିଲ କରୁଥିବା ହେଲେ ଏପରି ଏକ ଖାଦ୍ୟ ଅଛି, ଯାହାକୁ ସକାଳୁ ଖାଇବା ଆପଣଙ୍କ ଶରୀର ପାଇଁ ରାମବାଣ ପରି କାର୍ଯ୍ୟ କରେ। ତାହା ହେଉଛି ଗଜାମୁଗ। ଏହାକୁ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିପାରିବେ। ଆସନ୍ତୁ ଜାଣିବା ଗଜାମୁଗର ଉପକାରିତା ବିଷୟରେ। ଗଜାମୁଗକୁ ପ୍ରତିଦିନ ସକାଳେ ଜଳଖିଆ ଭାବେ ଗ୍ରହଣ କଲେ ରକ୍ତହୀନତା ଶିକାର ହେଉଥିବା ବ୍ୟକ୍ତି ବିଶେଷ ଲାଭ ମିଳିଥାଏ। ଅନ୍ତରାଷ୍ଟ୍ରୀୟ ସ୍ତରରେ ମୁଗକୁ ସୁପର ଫୁଡ୍ ଆଖ୍ୟା ଦିଆଯାଇଛି। ଏହା ପାଖାପାଖି ସବୁ ସ୍ଥାନରେ ଉପଲବ୍ଧ ହୋଇଥାଏ। ଭାରତରେ ତ ଏହା ଆମ ଖାଦ୍ୟ ଶୈଳୀର ଏକ ମୁଖ୍ୟ ଅଂଶ। ମୁଗର ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ, ଡାଏଟ୍ରି କମ୍ପାଉଣ୍ଡ ରହିଛି। ଏହା ସ୍ତ୍ରୀ ଲୋକଙ୍କର ମହାମାରୀ ସମୟରେ ଅତ୍ୟନ୍ତ କାମ ଦେଇଥାଏ। ଗଜାମୁଗକୁ ପ୍ରତିଦିନ ସକାଳେ ଖାଦ୍ୟରେ ସାମିଲ କରିବା ଦ୍ୱାରା ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ମୁଗ ଡାଲିରେ ଆମିନୋ ଏସିଡ୍ ଥିବା ହେତୁ ଶରୀର ପାଇଁ ହିତକାର। ଗଜାମୁଗ ଖାଇବା ଦ୍ୱାରା ଦେହ ଫୁଲିଲା ଲାଗେ। ଗଜାମୁଗ ପ୍ରୋଟିନରେ ଗନ୍ତାଘର ଅଟେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପାକସ୍ଥଳୀର କର୍କଟକୁ ଦୂରେଇ ରଖିଥାଏ। ଭାରତ ସହିତ ଏସିଆ ମହାଦେଶରେ ବିଭିନ୍ନ ଦେଶରେ ଗରମ ଦିନ ଅଂଶୁଘାତ ହେବାର ଦେଖାଯାଏ। ଏଥିରେ ସବୁଥିରୁ ଦୂରେଇ ରହିବା ପାଇଁ ଗରମ ଦିନ ସକାଳେ ଗଜାମୁଗ ଖାଇବା ଆବଶ୍ୟକ। ମୁଗ ଡାଲିରେ ସୁପର କୋଲେଷ୍ଟ୍ରଲ କମ୍ କରିବାର କ୍ଷମତା ରହିଛି। ତେଣୁ ଯେଉଁମାନେ ମୁଗ ଡାଲି ସୁପ୍ ନିଜ ଖାଦ୍ୟରେ ସାମିଲ କରନ୍ତି, ସେମାନଙ୍କ ହୃଦଘାତ କମ୍ ହୋଇଥାଏ। ପଟାସିୟମ, ମାଗ୍ନେସିୟମ ଓ ଫାଇବର ଭରପୁର ଥିବା ହେତୁ ଏହା ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। 200 ଗ୍ରାମ ମୁଗରେ 15.4% ଫାଇବର ରହିଛି। ତେଣୁ ପ୍ରତିଦିନ ସକାଳୁ ଗଜାମୁଗ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ଗଜାମୁଗ ଖାଇବା ଦ୍ୱାରା ଏହା କେଶରେ ଗ୍ରୋଥକୁ ପ୍ରଭାବିତ କରିଥାଏ। ଫଳରେ କେଶ ଝଡ଼ିବା ବନ୍ଦ ହୋଇଥାଏ ଏବଂ କେଶ ସୁସ୍ଥ ହୋଇଥାଏ। ସୁନ୍ଦର ତ୍ୱଚା ପାଇଁ ଗଜାମୁଗ ଅତ୍ୟନ୍ତ ଲାଭଦାୟକ। ଡାଏଟରେ ଗଜାମୁଗକୁ ସାମିଲ କରିବା ଉଭୟ ସ୍ୱାସ୍ଥ୍ୟ ଓ ତ୍ୱଚା ପାଇଁ ହିତକାରକ। ଏକ ଶରୀରରେ ଥିବା ଟକ୍ସିନ୍ସ ମୁକ୍ତି ହେବା ପାଇଁ ସାହାଯ୍ୟ କରିଥାଏ। ଗଜାମୁଗରେ ଥିବା ସେଲେନିୟମ ଶଲ୍କ ଥିବା ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ, ଯାହାଫଳରେ ରୂପି ସମସ୍ୟା ଦୂର ହୋଇଥାଏ। ଏହା ସ୍କିନ୍କୁ ମୃତ କୋଷକୁ ମଧ୍ୟ ବାହାର କରିବାର କାମ କରିଥାଏ। ଫଳରେ ଶୁକ୍ଳ କୌଣସି ପ୍ରକାର ସଂକ୍ରମଣ ହୋଇନଥାଏ। ଏହା ସହ କେଶ ମଧ୍ୟ ବଢ଼ିଥାଏ। ଯଦି ଆପଣଙ୍କ ଚୁଟି ବହୁତ ଝଡ଼ୁଥାଏ, ତାହେଲେ ପ୍ରତିଦିନ ସକାଳୁ ଗଜାମୁଗ ଖାଆନ୍ତୁ। ଏଠାରେ ବହୁ ମାତ୍ରାରେ ଭିଟାମିନ୍ ସି ରହିଛି। ଏହାଦ୍ୱାରା ଶୁକ୍ଳ ରକ୍ତ ସଞ୍ଚାଳନ ମଧ୍ୟ ଭଲ ହୋଇଥାଏ। ଫଳରେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଗଜାମୁଗ ଖାଇବା ଉଚିତ। ପ୍ରତିଦିନ ସକାଳୁ ଗଜାମୁଗ, ଟମାଟୋ ଓ କାକୁଡ଼ି ସାଙ୍ଗରେ କାଟିକରି ସେଥିରେ ଲେମ୍ବୁ ରସ ମିଶାଇ ଖାଇଲେ ତ୍ୱଚାର ଶୁକ୍ଳତା ଦୂର ହୋଇଥାଏ। ଏହା ଚର୍ମର ଦୁର୍ବଳତା ମଧ୍ୟ ଦୂର ହୁଏ। ବନ୍ଧୁ, ଆସନ୍ତୁ ଆମେ ଜାଣିବା, ରସୁଣ ଖାଇଲେ ଆମ ଶରୀରକୁ କ'ଣ ଫାଇଦା ମିଳିଥାଏ। ଆଜିକାଲି ଜୀବନଶୈଳୀ ମଣିଷକୁ ରୋଗଗ୍ରସ୍ତ କରାଇ ଦେଉଛି। ବିଶେଷ କରି ହୃଦଘାତ, ମଧୁମେହ, ଉଚ୍ଚ ରକ୍ତଚାପ, ଏହିସବୁ ସମସ୍ୟା ଦେଖିବାକୁ ମିଳୁଛି। ଶରୀରରେ ଯେତେବେଳେ କୋଲେଷ୍ଟ୍ରଲ୍ ବଢ଼ିଯାଏ, ଏହା ଶିରା ପ୍ରଶିରାରେ ଜମିବାକୁ ଲାଗେ। ହାର୍ଟ ସମସ୍ୟାର ଗୋଟିଏ ବଡ଼ କାରଣ ହେଉଛି କୋଲେଷ୍ଟ୍ରଲ୍। ଏହାଦ୍ୱାରା ହାର୍ଟ ଆଟାକ୍ ସମସ୍ୟା ମଧ୍ୟ ହୋଇଥାଏ। ଏଥିପାଇଁ ନିଜ ଜୀବନଶୈଳୀରେ କିଛି ପରିବର୍ତ୍ତନ କରି ନିଜକୁ ସୁରକ୍ଷିତ ରଖିପାରିବା। ଆଉ କୋଲେଷ୍ଟ୍ରଲ୍ ନିୟନ୍ତ୍ରଣ ରଖିବାକୁ ସବୁଠାରୁ ରାମବାଣ ହେଉଛି ରୋଷେଇ ଘରେ ଥିବା ରସୁଣ। ଏହାକୁ ସଠିକ୍ ଉପାୟରେ ସେବନ କଲେ ଦିନକୁ କୋଲେଷ୍ଟ୍ରଲ୍ ମାତ୍ରା ତୀବ୍ର ଗତିର ହ୍ରାସ ପାଇଥାଏ ବୋଲି ବିଶେଷଜ୍ଞ ମତ। ରସୁଣର ଏଲିସିନ୍, ମ୍ୟାଙ୍ଗନିଜ୍ ନାମକ ତତ୍ତ୍ୱ ରହିଥାଏ, ଯାହା ଶରୀରର ବ୍ୟାଡ୍ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ରସୁଣର ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି। ତା ସହ ଆଣ୍ଟି ଭାଇରାଲ, ଆଣ୍ଟି ଫାଙ୍ଗାଇଲ୍, ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି, ଯାହା କୋଲେଷ୍ଟ୍ରଲକୁ ପାଇଁ ଖୁବ୍ ଉପଯୋଗୀ। ରସୁଣର ଏଜୋଇନ୍, ଏଲିନ୍, ଏଲସିନ୍ ଭଳି କମ୍ପାଉଣ୍ଡ ରହିଛି। ଏହା ଶରୀର ପାଇଁ ଖୁବ୍ ଉପକାରୀ। ଯଦି ଆପଣ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବା ପାଇଁ ରସୁଣ ସେବନ କରୁଛନ୍ତି, ତେବେ ପ୍ରତିଦିନ ସକାଳୁ ଗୋଟିଏ ଦୁଇଟି ପାଖୁଡ଼ା ରସୁଣ ଖାଇପାରିବେ ଓ କିଛି ଉଷୁମ ପାଣି ପିଇପାରିବେ। ଏପରି ନିୟମିତ କଲେ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇଥାଏ। ନଚେତ ଆପଣ ନିୟମିତ ଭାବରେ ମହୁ ସହିତ ରସୁଣକୁ ମିଶାଇ ସେବନ କରିପାରିବେ। ଏହା କୋଲେଷ୍ଟ୍ରଲ ପାଇଁ ଖୁବ୍ ଉପକାରୀ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ। ରସୁଣ ହାର୍ଟ ପାଇଁ ବେଶ ଉପକାରୀ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ବ୍ୟାଡ୍ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇ ହାର୍ଟ ସୁରକ୍ଷିତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ।